ମାସେ ପାଖାପାଖି ହେଇଯିବା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ଜନାଶୁନା ସିଙ୍ଗର ଆର୍ ସୋନପୁରର ବହ ତପୁ ମିଶ୍ର। ପହିଲାନୁ ସେ କରୋନା ପଜିଟିଭ୍ ହେଇଥିଲେ, ପଛେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଲା, କିନ୍ତୁ ଫୁସ୍ଫୁସ୍ ସଂକ୍ରମିତ ହେଇଥିବାର ଲାଗି ଇହାଦେ ଦିନୁ ଦିନକେ ତାଙ୍କର ଦେହେ ବେଶୀ ବିଗିଡ଼ିବାର ନେ ଲାଗୁଛେ। ତାଙ୍କର ଘର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ ଯେ ତପୁଙ୍କର ଲାଗି ଗୋଟେ ସ୍ପେଶାଲ ଡାକ୍ତରୀ ଟିମ୍ କରବାର ଲାଗି। ଜାନମା ତାଙ୍କର ବାବଦେ କେନ୍ତା ଅଛନ୍ ସେ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ, ମୁଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା ମାସେ କୋଭିଡ ପଜିଟିଭ୍ ହେଇଥିଲେ ଜନାଶୁନା ସିଙ୍ଗର ତପୁ ମିଶ୍ର, ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା, ପଛେ ତାଙ୍କର ରିପୋର୍ଟ ନେଗେଟିଭ୍ ବି ଆସିଲା, ହେଲେ ଫୁସ୍ଫୁସ୍ ତାଙ୍କର ବନେ ସଂକ୍ରମିତ ହେଇସାରିଛେ, ଯେନ୍ଥିର୍ ଲାଗି ଦିନୁ ଦିନକେ ତାଙ୍କର ଦେହେ ବିଗିଡ଼ିବାର ନେ ଲାଗିଛେ। ଏବେ ତାଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ, ହେଲେ ତାଙ୍କର ଅକ୍ସିଜେନ୍ ଲେବେଲ ବାର ବାର ତଲ ଉପର ହେଉଛେ। 100% ଅକ୍ସିଜେନ୍ ସପୋର୍ଟ ନେ ଥିଲେ ବି ତାଙ୍କର ଦେହେ ନା ଅକ୍ସିଜେନ୍ ଲେବେଲ ତଲକେ ଖସରୁଛେ, ଅଧିକା ଚିକିତ୍ସା ଲାଗି ତାଙ୍କୁ ବାହାରକେ ବି ନେବାରକେ ପଡ଼ିପାରେ। ହେଥିର୍ଲାଗି ତାଙ୍କର ଘରର ଲୋକ ଇହାଦେ ମୁଖ୍ୟମନ୍ତ୍ରୀଙ୍କର ପାଖେ ଅନୁରୋଧ କରିଛନ୍ ଯେ ତପୁଙ୍କର ଲାଗି ଗୋଟେ ଡାକ୍ତରୀ ଟିମ୍ କରାଯାଉ। ଏବେ ତାଙ୍କୁ ଦେଖୁଥିବାର ଡାକ୍ତରମାନେ ତାଙ୍କୁ ଠିକ୍ କରବାର୍ ଲାଗି ଲାଗି ପଡ଼ିଛନ୍, ହେଲେ ବି ଦେହେ ବିଗିଡ଼ୁଥିବାର ଲାଗି ତାଙ୍କର ଲାଗି ଇହାଦେ ଫଣ୍ଡ ରେଜ୍ ମୁଲ୍ ହେଇଛେ। ଗଲା ଦୁଇ ଦିନ ହେଲା ଇନିକରି ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ ଚାଲିଛେ ତପୁଙ୍କର ଦେହେ ଯେନ୍ତା ଠିକ୍ ହେଇଯିବା, ସେଥିର୍ଲାଗି ସାଧାରଣ ଲୋକଙ୍କର ଠାନୁ ନେଇକରି ସେଲିବ୍ରିଟିମାନେ ଯେନ୍ମାନେ ବି ତାଙ୍କୁ ଭଲ ପାଏସନ୍ ସମସ୍ତେ ପ୍ରାର୍ଥନା କରୁଛନ୍। ତପୁଙ୍କର ଚିକିତ୍ସା ଲାଗି ଯଦି ଆପଣମାନେ ତାଙ୍କୁ ସହଯୋଗ କରବାରକେ ଚାହୁଁଥିବେ, ତାଙ୍କର ବୁହେନ ଧୃତିଦୀପା ମିଶ୍ରଙ୍କର ଏକାଉଣ୍ଟ ନମ୍ବର ଦିଆଯାଇଛେ ସ୍କ୍ରିନ୍ରେ, ସେନେ ଆପଣମାନେ ପଠେଇ ପାରବେ। ନାଇଁ ହେଲେ ଆକ୍ସିସ୍ ବ୍ୟାଙ୍କ UPI ID 8249489004 କେ ବି ପଠେଇ ପାରବେ। ତପୁ ମିଶ୍ର ଓଡ଼ିଶାର ଜଣେ ଜନାଶୁନା ସିଙ୍ଗର, ବହୁତଟି ହିଟ୍ ଗୀତମାନେ ଗାଇଛନ୍, ଲୋକେ ତାଙ୍କୁ ବହୁତ ଭଲ ପାଏସନ୍। ଇହାଦେ ତାଙ୍କର ଦେହେ ବନେ ଖରାପ ଅଛେ, ଦିନୁ ଦିନକେ ବିଗିଡ଼ୁଛେ। ଯଦି ଆପଣମାନେ ତାଙ୍କୁ କିଛି ବି ହିସାବରେ ସହଯୋଗ କରବାରକେ ଚାହିଁବେ, ବେଲେ ଯେନ୍ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛେ, ଏକାଉଣ୍ଟ ନମ୍ବର ସାଙ୍ଗେ UPI ID ଦିଆଯାଇଛେ, ଯେନେ ବି ଆପଣମାନେ ଚାହିଁବେ ତାଙ୍କୁ ଆର୍ଥିକ ହିସାବରେ ସହଯୋଗ କରିପାରିବେ। ଓଡ଼ିଶାନେ ଇଦାର ଆଗରୁ ବି ଏନ୍ତା ବହୁତଟି ଉଦାହରଣ ଦେଖବାରକେ ମିଳିଛେ, ଯେତେବେଳେ ଯେନ୍ମାନଙ୍କର ଅଧିକା ଚିକିତ୍ସା ଲାଗି ପଇସା ଅଧିକା ଦରକାର ହେଇଛେ, ସେମାନେ ମିଡ଼ିଆକେ ଆସିକରି ସହଯୋଗ କରବାର୍ ଲାଗି ଅପିଲ୍ କରିଛନ୍। ନିହାତି ଭାବେ ଓଡ଼ିଶାର ଲୋକ ତାଙ୍କୁ ସହଯୋଗ କରିଛନ୍, ଇହାଦେ ସେମାନଙ୍କର ଚିକିତ୍ସା ବି ଚାଲିଛେ। ତ ଇନିକିରି ଆଗେ ତପୁ ମିଶ୍ରଙ୍କୁ ବି ଲୋକ ନିଜର ସହଯୋଗର ହାତ ବଢ଼ାବେ ବୋଲିକରି ସଭିଏଁ ଆଶ କରୁଛନ୍। ଇହାଦେ ତାଙ୍କର ଲାଗି ସମସ୍ତେ ପ୍ରାର୍ଥନା କରୁଛନ୍, ତପୁ ଜଲ୍ଦି ଭଲ୍ ହେଇକିରି ଫେର୍ ଥରେ ଫିରୁନ୍ ଆର୍ ଫେର୍ ଥରେ ସୁନ୍ଦର ସୁନ୍ଦର ଗୀତମାନେ ଗାଉନ୍ ବୋଲିକରି ସଭିଏଁ ପ୍ରାର୍ଥନା କରୁଛନ୍। ଜୁହାର।